ପ୍ରଣାମ। ଜୟ ଗାୟତ୍ରୀ ପରିବାର, ଜୟ ଜଗନ୍ନାଥ। ସମସ୍ତଙ୍କ ସହପରିବାରକୁ ହାର୍ଦ୍ଦିକ ସହିତ ଶୁଭକାମନା ଏବଂ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ନବରାତ୍ରି ଚାଲିଛି ଆଉ ନବରାତ୍ରି ଉପଲକ୍ଷେ ଯେହେତୁ ମୋର ଗୋଟେ ଛୋଟିଆ ଚ୍ୟାନେଲ୍ ଅଛି, ଯାହାହେଲେ ବି ମୁଁ ସେଇ ମାଧ୍ୟମରେ ଯେତିକି ଲୋକ ବି ଶୁଣନ୍ତୁ ତାଙ୍କ ପାଖରେ କିଛି ପହଞ୍ଚିବାର ଅଛି। ନବରାତ୍ରି ଯେଉଁମାନେ କରୁଛନ୍ତି ବା ଯେଉଁମାନେ କରିବାକୁ ଚାହୁଁଛନ୍ତି କରିପାରିବେ। ବେଦମାତା ସ୍ୱୟଂ ଗାୟତ୍ରୀ ମାତା, ଆଦିମାତା ସ୍ୱୟଂ ଦୁର୍ଗା। କିନ୍ତୁ କୌଣସି ମା ହେଲେ ଗୋଟିଏ। ତେଣୁ ଗାୟତ୍ରୀଙ୍କଠୁ ମୁଁ ବହୁତ ଥର କହିଛି ବି ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଉତ୍ପନ୍ନ ହୋଇଥାନ୍ତି। ତେଣୁ ତାଙ୍କ ପାଖରେ ଯଦି ଆମେ ସମସ୍ତଙ୍କୁ ସେ ଗୋଟିଏ ବୋଲି ଭାବି ସମର୍ପଣ କରିଦେବା, ନିଶ୍ଚିତ ଭାବରେ ନବରାତ୍ରି ସମସ୍ତଙ୍କର ସେଇ ଜାଗାରେ ଶୀର୍ଷ ସ୍ଥାନରେ ପହଞ୍ଚିପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଏଥିରେ କୌଣସି ନିଷ୍ଠା ସେମିତି କିଛି ନାହିଁ। ନିଷ୍ଠା ହେଲା ତମ ହୃଦୟ ଆଉ ତମ ମନ। ଆଜି କିଛି ନା କିଛି ବି ନବରାତ୍ରିରେ କୁହନ୍ତି ଲୋକ, କାହିଁକି ଯେଉଁମାନେ କରୁଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି କି ବା ସାଧାରଣ ଲୋକ ହଉ, ଗରିବ, ଏଥିରେ ଅମୀର କ'ଣ, ଏଠି ସବୁ ସମାନ ଭାବେ ବା ସାମ୍ୟ ଭାବରେ ରହିବେ। ଗୋଟିଏ ହେଲା ଆମେ ସାହସ, ଆମର ଗୁରୁଦେବ କହିଛନ୍ତି କେବେ ସାହସ ହରାନ୍ତୁନି। ନବରାତ୍ରି କରିବା ପାଇଁ ଆମର ସାହସ ନାହିଁ, ସାହସ କେବେ ହରାନ୍ତୁନି। ଯଦି ମନଟାକୁ ନିର୍ମଳ ହୃଦୟ ସହିତ ସବୁ ନିଜକୁ ସମର୍ପଣ କରିଦେବେ ମାଆଙ୍କ ପାଖରେ, କେବଳ ଭାବିବେ ମା ମୋ ପାଖରେ ଅଛନ୍ତି, ସବୁ କଥା ଶୁଣୁଛନ୍ତି, ମୁଁ ଯାହା ଯାହା କରୁଛି ସବୁ ଦେଖୁଛନ୍ତି, ତାହେଲେ ତମେ ନିଶ୍ଚିନ୍ତ ସେ ହୃଦୟରେ ସ୍ୱୟଂ ମା ହିଁ ବାସ କରିଥିବେ। ଯେଉଁ ଠାକୁରଙ୍କୁ ଆପଣ ଯାହାକୁ ଡାକୁଛନ୍ତି ଆନ୍ତରିକତା ସହିତ ତାଙ୍କୁ ପୂଜା କରନ୍ତୁ, ତେଣୁ ନିଶ୍ଚିତ ସେ ଶୁଣିବେ। ଯଦି ବି 100 ଶତକଡ଼ା ଦୁଃଖ ଥିବ, ଦୁଃଖରୁ ନିଶ୍ଚିତ ଉତ୍ତୀର୍ଣ୍ଣ ହେବେ। ଗୁରୁଦେବ ଲେଖିଛନ୍ତି ସାହସ ହରାନ୍ତୁନି, ପ୍ରତ୍ୟେକ ସାହସ ହିଁ ରଖନ୍ତୁ। ଆଉ କାହା ବଳରେ ସାହସ ରଖିବେ? ମଣିଷ ବଳରେ ଆଜ୍ଞା ରଖନ୍ତୁନି, ଭଗବାନଙ୍କ ବଳରେ ରଖନ୍ତୁ। କେତେ ଦୂର ଭକ୍ତ ଜଣେ ତାଙ୍କୁ ଡାକି ପାରୁଛେ, ସେ ବହୁତ ପରୀକ୍ଷାରେ ପକାନ୍ତି ଆଜ୍ଞା। କିନ୍ତୁ ଏତିକି କହିବି, ପ୍ରତିଦିନ ପଢ଼ନ୍ତୁ। ଲେଖିଛନ୍ତି ଗୁରୁଦେବ ସାହସ ହରାନ୍ତୁ ନାହିଁ। ଗୋଟିଏ ଛୋଟ ଜିନିଷ, ଅନ୍ୟର ଛିଦ୍ର ଦେଖିବା ପୂର୍ବରୁ ନିଜର ଛିଦ୍ରକୁ ଖୋଜ। ଅନ୍ୟ କାହାକୁ ନିନ୍ଦା କରିବା ପୂର୍ବରୁ ନିଜ ଭିତରେ କୌଣସି ଦୁର୍ଗୁଣ ଅଛି କି ନାହିଁ ଦେଖ। ଯଦି ଥାଏ ତେବେ ତାହା ପ୍ରଥମେ ଦୂର କରିଦିଅ। ଅନ୍ୟର ନିନ୍ଦା କରିବା ପାଇଁ ଯେତିକି ସମୟ ହେଉଛି ବା ସମୟ ଦେଉଛ ବା ସମୟ ବସିକିରି କଥାବାର୍ତ୍ତା ହେଉଛନ୍ତି, ସେତିକି ସମୟ ନିଜର ଆତ୍ମକୋଷରେ ଲଗାଅ। ତାପରେ ତୁମେ ସ୍ୱୟଂ ଅନୁଭବ କରିବ ଯେ ପରନିନ୍ଦା ଯୋଗୁଁ ଉତ୍ପନ୍ନ ଦୋଷକୁ ତ୍ୟାଗ କରି ତୁମେ ପରମାନନ୍ଦ ପ୍ରାପ୍ତି ଦିଗରେ ଅଗ୍ରସର ହେଉଛ ବୋଲି ନିଜକୁ ଜାଣିପାରିବ। ସଂସାରକୁ ଜୟ କରିବାର ଇଚ୍ଛା ପୋଷଣ କରୁଥିବା ହେ ମନୁଷ୍ୟଗଣ, ପ୍ରଥମେ ନିଜକୁ ଜୟ କରିବାକୁ ଚେଷ୍ଟା କର। କେମିତି? ଖରାପରେ ନିଏ ଭଲରେ, ମନ୍ଦରେ ନିଏ ଠିକ୍ ବାଟରେ, ଠିକ୍ କର୍ମ ଠିକ୍ ଧର୍ମ ସେଇ ବାଟରେ। ଯେତେ ଝଡ଼ ଦୁଃଖ କଷ୍ଟ ଯାଏ, ଏଇଟା ମନେ ରଖିଥାନ୍ତୁ। ସଂସ୍କାର, ସଂସ୍କାର କାହାକୁ କୁହନ୍ତି? ସଂସ୍କାର ହେଉଛି ଗୋଟେ କୋଉଠି ଗଢ଼ା ହେଇନି, ସଂସ୍କାର ହେଉଛି ବିବେକ। ପରମ୍ପରାକୁ ସଂସ୍କାର କୁହାଯାଏନି ଆଜ୍ଞା, ବହୁତ ଲୋକଙ୍କ ଧାରଣା ଭୁଲ ଅଛି। ପ୍ରଥମେ ନିଜକୁ ସଜାଡ଼, ଅନ୍ୟକୁ ସଜାଡ଼। ନିଜର ମାଇଣ୍ଡକି ଠିକ୍ ଷ୍ଟ୍ରଙ୍ଗ କର, ବା ଯେଉଁଟା ଆମ ଓଡ଼ିଆରେ କହୁଛନ୍ତି ନିର୍ମଳ କର। କେମିତି ଆମେ ଦୁନିଆରେ ଚଳିବା, ଆମେ କିଛି ଆମେ ନେବାନି ସାଙ୍ଗରେ। ସବୁ ଯେତେ ଦିନ ଅଛୁ ସମସ୍ତ ସହିତ ଭଲ ସମ୍ପର୍କ ରଖିବା, ହୃଦୟ ସହିତ ଭଲ ପାଇବା। ଦବା ନବା ଉପରେ କିଏ କେତେ ଦେଇଦେଲା, କାହାର କେତେ ସମ୍ପତ୍ତି ବାଡ଼ି, କାହାର କେତେ କୋଠା ବାଡ଼ି ଅଛି, ତାକୁ ଗଣିତ କରିବା, ସେଇ ଅନୁସାରେ ଜଣକୁ ଭଲ ପାଇବା, ସେଇ ଅନୁସାରେ ତାକୁ ଭକ୍ତି କରିବା। କାମ ସରିଗଲେ ତୁ କିଏ ନା ମୁଁ କିଏ ଗୋଇଠା ମାରିବା, ଏଇଟା ସ୍ୱତନ୍ତ୍ର ମାଙ୍କ ପାଖରେ ଲେଖା ହେଇନାହିଁ। ଆଉ ତା କର୍ମଫଳ ଆପଣ ନିଶ୍ଚିତ ନିପାତ, ଆଜି ନହେଲେ କାଲି ବି ହବ। ତାପରେ ହେଉଛି କ'ଣ, ତୁମେ ଜିତେନ୍ଦ୍ର ରୂପରେ ସଂସାର ସମସ୍ତ ପ୍ରାଣୀକୁ ନିଜ ଇଶାରାରେ ଚଳାଇ ପାରିବ। ଯଦି ତମେ ସଂସାରକୁ ଜୟ କରିବାକୁ ଇଚ୍ଛା ପୋଷଣ କରୁଛ, ପ୍ରଥମେ ନିଜକୁ ଜୟ କରିବାକୁ ଚେଷ୍ଟା କରୁଛ କି ଏପରି କରିପାରିଲେ ଦିନେ ତୁମର ବିଶ୍ୱ ବିଜେତା ହେବାର ସ୍ୱପ୍ନ ସାକାର ନିଶ୍ଚିତ ହୋଇପାରିବ। ତୁମେ ଜିତେନ୍ଦ୍ର ରୂପରେ ସଂସାର ସମସ୍ତ ପ୍ରାଣୀକୁ ନିଜ ହିସାବରେ ଚଳାଇ ପାରିବ। ସଂସାରରେ କୌଣସି ଜୀବ ନାହିଁ ଯେ ତୁମ ବିରୋଧରେ ହୋଇ ରହିପାରିବ। କାହିଁକି? ନିଜ ପ୍ରକୃତିକି ଚେଞ୍ଜ କଲେ, ନିଜର ମାଇଣ୍ଡଟାକୁ ଠିକ୍ କଲେ, ସମସ୍ତଙ୍କୁ ବାଟରେ ଭାଇ ଗୋଟେ ଜଣେ କିଏ ଯାଉଛି, ଆମେ ତାକୁ କହିବା I ଭାଇ ମୋ କାମ ସରିଗଲା, ସେ ମୋର କ'ଣ କରିଥିଲା କି, ମୋର ତ ତାର କାମ ସରିଗଲା, ତେଣୁ ସିଏ କିଏ ନା ମୁଁ କାହିଁ ତାକୁ ପଚାରିବି ନାଇଁ। ଆଉ ସିଏ ଆଉ ଗୋଟେ କିଏ ଯାଉଛି, ସେ ମୋର କିଛି କରିନି, ମୁଁ କାହିଁ ତାକୁ ପଚାରିବି ନା, ସେଇଟା ବି ଠିକ୍। ପ୍ରଥମ ହେଲା ତମେ ସିଏ ତମକୁ ଟିକେ ହସି ଦେଇଛି ଯଦି କି ତମେ ଚାଲି ଯାଉଛି, ଆପଣ ଭଲ ଅଛନ୍ତି କି ଭଲ ଅଛନ୍ତି, ସେ ଯେଉଁ ଯେଉଁ ହିସାବରେ ଯିଏ ଯାହା ହଉ କରିବ ପିଲାଟେ ବି ହଉ ଯାଉଥିବ, ମା ସେ କହିଯାଉଛି ମା ଭଲ ଅଛନ୍ତି, ହଁ ରେ ମା ମୁଁ ଭଲ ଅଛି। ଏଇସବୁ ଜିନିଷ ସେଠି ଭଗବାନ କ'ଣ କରେ ଆଶୀର୍ବାଦ ଢାଳନ୍ତି। ଭଗବାନ ସେଇଠି ହିଁ ଆଶୀର୍ବାଦ ଢାଳନ୍ତି। ଭଗବାନ ଆଶୀର୍ବାଦ ଢାଳନ୍ତିନି ଯେ ଧନ ସମ୍ପତ୍ତି, କୋଠା ବାଡ଼ି, କାହାର ପ୍ରପର୍ଟି, କାହାର ପଇସା, କାହାର ସୁନା ଗହଣା ଗାଣ୍ଠି କ'ଣ ଇଏ ସିଏ, କିଏ କହିଲାଣି ଆମର ବହୁତ ସୁନା ଥିଲା, ଦେଖିଲା ବେଳକୁ କାର୍ଯ୍ୟରେ ବି ନଥାଏ। କିନ୍ତୁ କହିବା କହିବା କରିବା ଦେଖେଇବା ଆକାଶ ପାତାଳ। ଏଇଟା ନିଜେ ଗୁରୁଦେବ ଲେଖିଛନ୍ତି। ଏଗୁଡ଼ାକ ହୃଦୟରୁ ବାହାର କରିକିରି କେମିତି ସମ୍ପର୍କ ଗଢ଼ିବା, ଗୋଟେ ଗଛଟିକୁ କେମିତି ଆମେ ତୋଳୁଛେ ତାକୁ ସଜାଡ଼ିବା, କେଉଁଠି ଯଦି ଭୁଲ ଅଛି ନିଜକୁ ସୁଧାରିବା। ସମସ୍ତଙ୍କ ପାଖରେ କିଛି ଭଲ ଗୁଣ ଥାଏ, ଖରାପ ଗୁଣ ଥାଏ, କିନ୍ତୁ ଆମକୁ ମା ବାଟ ଦେଖେଇଛନ୍ତି ଯେ କିଛିଟା ତମେ ୟାକୁ ନିର୍ବାରଣ କର, ଆଉ ଭଲରେ ଅନ୍ୟମାନଙ୍କୁ କିଛି ଶିଖିଯାଅ କି ଅନ୍ୟକୁ କୁହ। ଆମର ଏଇଟା ନବରାତ୍ରି ଅଛି କିଛିଟା ଜ୍ଞାନ। ଆଉ ଆମେ ନବରାତ୍ରି କରୁ ନିଜ ପାଇଁ, ସର୍ବସ୍ୱ ସାରା ବିଶ୍ୱ ପାଇଁ, ଜଗତର ମଙ୍ଗଳ କାମନା କରିବା ପାଇଁ ଆମେ ନବରାତ୍ରି କରୁଛୁ। ତା ଭିତରେ ଆମେ ଜଣେ ଅଛୁ। ଆମେ ଡାକିବୁନି ପ୍ରଭୁ ହେ ମା ମୋତେ ସବୁ ଅଜାଡ଼ି ଦେ, ମୋତେ ସବୁ ଦେଇଦେ, ଅନ୍ୟମାନଙ୍କୁ କିଛି ଦେନା, କିନ୍ତୁ ନା ତା ବି ନାହିଁ। ସବୁ ସମସ୍ତଙ୍କ ପାଇଁ। ଆଉ ସବୁ ମୁଁ ଗୋଟିଏ ଅନୁରୋଧ କରିବି, ତ ଆପଣଙ୍କ ପାଖରେ ଯାହା ବି କିଛି ଖରାପ ଗୁଣ ଅଛି ଆଗ ତାକୁ ସଜାଡ଼ନ୍ତୁ, ଅନ୍ୟର ସଜାଡ଼ିବାକୁ ଚେଷ୍ଟା କରିବେ। ନିଜେ ଆଗ ନିଜକୁ ତ୍ୟାଗ କରନ୍ତୁ। ଆଉ ନିଜର କ'ଣ ଭୁଲ କର୍ମ ରହୁଛି କି ଭୁଲ କଥା ରହୁଛି କି ଭୁଲ ମୁଣ୍ଡରେ ମାଇଣ୍ଡରେ କ'ଣ ଚାଲୁଛି ତାକୁ ଆଗ ନିବାରଣ କରନ୍ତୁ, ତାକୁ ଆଗ କ୍ଲିୟର କରନ୍ତୁ। କଲେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ କି ନାହିଁ ନିଜେ ଅନୁଭବ କରିବେ। ଆପଣ ନିଜେ ଆସି ମୋରି ଭଳିଆ ଆସିକରି କହିବେ। ଏତିକି ରଖୁଛି କହୁଛି, କାରଣ ସମୟ ନାହିଁ। ଏତିକି କହିବା ଆମର ନବରାତ୍ରିରେ କିଛି ନା କିଛି କୁହାଯାଏ। ତେଣୁ ମୋର ଗୋଟେ ଛୋଟ ଚ୍ୟାନେଲ ଅଛି, ତେଣୁ ମୁଁ ଏଥିରେ ଏଇ ମାଧ୍ୟମରେ କିଛି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯାହା ଇଚ୍ଛା ହେଲେ ଯାହା ଶୁଣିବେ, ଯାହା ନ ଇଚ୍ଛା ହେଲେ ସେଇଟା ଆପଣଙ୍କ ନିର୍ଭର କରେ। ଜୟ ଗାୟତ୍ରୀ, ଜୟ ନବରାତ୍ରି ସମସ୍ତଙ୍କୁ।